ଝରୁଛି ବର୍ଷା ଫୁଲୁଛି ନଈ। ବଡ଼ ନଦୀରେ ଆସିପାରେ ବନ୍ୟା। ମହାନଦୀ ବୈତରଣୀ ଓ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ। ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଅଫିସରଙ୍କୁ ଦାୟିତ୍ୱ। ଆଠ ଜିଲ୍ଲାର ବନ୍ୟା ମୁକାବିଲା ପାଇଁ ମାଷ୍ଟର ପ୍ଲାନ ପ୍ରସ୍ତୁତ କଲା ଜଳସମ୍ପଦ ବିଭାଗ। ମହାନଦୀର ଅବବାହିକାରେ ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ବର୍ଷା ଲାଗି ରହିଲେ ମହାନଦୀରେ ବନ୍ୟା ସୁନିଶ୍ଚିତ। ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇ ଚାପ ବଢ଼ୁଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ବନ୍ୟା ପାଇଁ ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଚାରି ଜିଲ୍ଲା ପାଇଁ ଜଣେ ଲେଖାଏଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ଯାଜପୁର, ଭଦ୍ରକ, ଖୋର୍ଦ୍ଧା, ନୟାଗଡ଼ ପାଇଁ ଦୁଇ ଜଣଙ୍କୁ ଦିଆଯାଇଛି ବନ୍ୟା ମୁକାବିଲା ଦାୟିତ୍ୱ। ଯେମିତିକି ଆମର ଏଇ ବର୍ଷା ପାଣିଟାକୁ ଆମେ କରିପାରିବା, ତାକୁ କୁସନ ଦେବା ପାଇଁ ଯେଉଁ ମିଡ଼ିୟମ ରିଜର୍ଭ ଗୁଡ଼ାକ 80% ହେଇଗଲାଣି ତାକୁ, ବା 80% ଉପରେ ହେଲାଣି ତାକୁ ଖସାଇବା ପାଇଁ ବି ଆମେ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ, 75କୁ ନେଇ ଆସ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦରେ ଜଳସ୍ତର ବଢ଼ୁଥିବାରୁ ଆଉ ଚାରିଟି ଗେଟ୍ ଖୋଲାଯାଇଛି। 60,000 ଯୋଉ ଅଧିକ ଆମର ମାନେ ଡେଫିସିଟ ମାନେ ରହୁଛି ବା ଷ୍ଟୋରେଜ ରହୁଛି, ତାକୁ ନିଷ୍କାସନ କରିବା ପାଇଁ ଆମେ ନଗଦ ନଗଦ ଆଉ ଚାରୋଟି ଗେଟ୍ ଖୋଲିବା ପାଇଁ ମାନେ ଅର୍ଡ଼ର ଦେଇଛୁ। ତା ବାଦ ବି ଅଧିକ ଯଦି ଇନ୍ଫ୍ଲୋ ରହେ ତାହେଲେ ଆମେ ଅଧିକ ଗେଟ୍ ଖୋଲିବାକୁ ଚିନ୍ତା କରିବୁ। ହୀରାକୁଦ ଜଳଭଣ୍ଡାରର ଅଧିକ ଗେଟ୍ ଖୋଲିବା ପରେ ସମ୍ବଲପୁର ସହରର ତଳିଆ ଅଞ୍ଚଳକୁ ମହାନଦୀ ପାଣି ପ୍ରବେଶ କରିଛି। ସହରର ହୀରାକୁଦ କଲୋନୀ, ବିନାଖଣ୍ଡି, ମନ୍ଦଳିଆ ଅଞ୍ଚଳରେ ପାଣି ପଶିଲାଣି। ସେପଟେ ସମ୍ବଲପୁର ସୋନପୁର ରାସ୍ତାର ଗୁଣ୍ଡେରପୁର ପୋଲ ଉପରେ 2 ଫୁଟ ଜଳ ପ୍ରଭାବିତ ହେଉଛି। ହୀରାକୁଦର 30ଟି ଗେଟ୍ ଖୋଲିବା ପରେ ଏବେ କଟକ ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଛି। ବିଶେଷ କରି ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଉଭୟ ମହାନଦୀ ଏବଂ କାଠଯୋଡ଼ି ନଦୀକୂଳିଆ ଲୋକେ ଏବେ ଚିନ୍ତାରେ। ତେବେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲାପାଳ। ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ ଅଛି। ଆମର ଯେଉଁ ଏମ୍ବାଙ୍କମେଣ୍ଟ ଗୁଡ଼ିକ ଥିଲା ତାକୁ ୱାଟର ରିସୋର୍ସେସ ଡିପାର୍ଟମେଣ୍ଟର ଲୋକ ଆଉ ରେଭିନ୍ୟୁର ଆମର ଅଧିକାରୀମାନେ ସବୁ ଯାଇକି ଯେଉଁ ଯେଉଁ ସ୍ଥାନରେ ତାକୁ ଚେକ୍ କରିବାର କଥା କରିଛନ୍ତି। ଆଗୁଆପଦାଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ, ଫଳରେ ସମ୍ଭାବ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟା ପାଇଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ଭୁତିଆପାଲି ନିକଟରେ ଥିବା ଘୁଙ୍ଗି ନାଳ ବ୍ରିଜ୍ ଉପରେ 4 ଫୁଟରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଫଳରେ ବୀରମହାରାଜପୁରରୁ ଅମରପାଲି ଦେଇ ଚାରମାଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଅଶାନ୍ତ ରହିଛି ସମୁଦ୍ର, ଆଉ ସମୁଦ୍ର ଢେଉରେ ଧୋଇଯିବାରେ ଲାଗିଛି ଗଞ୍ଜାମ ଜିଲ୍ଲା ପୋଡ଼ମ୍ପେଟାରେ ଥିବା ଗୋଟିଏ ପରେ ଗୋଟିଏ ଘର, ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଲଗାଣ ବର୍ଷା ଯୋଗୁଁ ମା ଭଟ୍ଟାରିକାଙ୍କ ମନ୍ଦିରର ପାହାଚ ଛୁଇଁଛି ମହାନଦୀର ବନ୍ୟା ଜଳ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହେବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇ ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଉପକୂଳ ଓଡ଼ିଶାର 7 ଜିଲ୍ଲାକୁ ରେଡ୍ ଆଲର୍ଟ, 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଆସନ୍ତାକାଲି ପାଇଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ମନସୁନ୍ ଆକ୍ଟିଭ ହେ ଇସ୍କା ସାଥ ଆଜ ସୁବେ ନର୍ଥ ବେ ଅଫ ବେଙ୍ଗଲ ପେ ଏକ ଲୋ ପ୍ରେସର ବା ଲଘୁଚାପ ଫର୍ମେସନ ହୁଆ ହେ ଆର ଇସ୍କା ନେକ୍ସଟ 12 ଆୱର୍ସ ମେ ୱିଲମାର୍କ ହୋନେ କା ଚାନ୍ସେସ ହେ। ତେଣୁ ଲୋକମାନେ ସତର୍କ ରହିବା ଉଚିତ, ବିଶେଷତଃ ମତ୍ସ୍ୟଜୀବୀ ଭାଇମାନେ ସତର୍କ ରହିବା ଉଚିତ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଆଦୌ ଉଚିତ ନୁହଁ 15 ତାରିଖ ସକାଳ ଯାଏ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।